तुलसी रामायण। ओम श्री गणेशाय नमः। सुमुखश्चैकवन्तश्च कपिल गजकन्नकः लंबोदरश्च विकट विघ्ननाश विनायकः धूम्रकेतु गणाध्यक्ष भालचंद्र गजाननः द्वादश शैतानि नामानि जः पठेच्छृणुयादपि विद्यारंभे विवाहे च प्रवेशे निर्गमे तथा संग्रामे संकटे चैव विघ्नस्तस्य न जायते। वक्रतुंड महाकाय कोटि सूर्य समप्रभ निर्विघ्नं कुरु मे देव सर्वकार्येषु सर्वदा। सर्वेषां स्वस्तिर्भवतु सर्वेषां शान्तिर्भवतु सर्वेषां पूर्णं भवतु सर्वेषां मंगलं भवतु। श्री गुरु वंदना। महामहिमा वंदितं सकल तत्व भद्राकरं ब्रजेच्छुत वल्लभं प्रणय सिंधु विश्वम्बरं कृपामय कलेवरं रस विलास भूषाधरं नमामि सर्वकामदं परमेष्ठी गुरुशंकरं। नमस्ते नमस्ते गुरुदेव देववर नमस्ते नमस्ते गुरु तुम्हें निराकार नमस्ते नमस्ते गुरु आपे महेश्वर शुक्लांबरधर विष्णु करुणा सागर निर्गुण निराकार हे निरंजन हरि तुम्भे पतित तारण तुम्भे नरहरि अज्ञान तिमिर नाश गबुकार आपणे विनाश करंती गुकारे नृसिंह रूपिणे पदे आश्रय देण विनीत विनये लेखिबि तुलसी गाथा गुरु जय जय। लेखनी मुनरे विष्णु पंडित पणरे कहिबे ज्ञान विस्तारी अज्ञान मनरे पुरुष उत्तम प्रभु हे पुरुषोत्तम दया करिले गुण मु करिबि कीर्तन अधमरे दया कर पदरे शरण मन मचित थाउ हे जय नारायण सुजन जन मानक हितर निमित्त भणी विभाव चित्तरे श्रीराम चरित साधु सन्थ माने जाने गुण कुस्मरणे भजिबे नित्य कालकु श्रीराम चरणे जगत कारण राम निराश अंधारे नरम उद्धार प्रभु परम गुरु रे जगत कारण जान श्रीराम चरित पतित जनक नाथ परम गुरुत दशरथ सुत नाम मध्ये निरामय विप्र वैष्णव विपिन श्रीपदे आश्रय। श्री गणनायक वंदना। नमो नमो लंबोधर माहेश्वरी सुत नमो नमो काल जयी तुम्भे गणनाथ पृथुल उदर जय जय गजानन अग्रपूज्य सती सुत पिता पंचानन सकल सिद्धि कुतुंभ कृपारे लभंती
न जानई ध्यान न जानई पूजा नीति नुहे मो भाजन तुम्भ जस प्रकाश रे पाइबी करुणा परा तुम्भरी कृपारे तुम्भ पदे स्थिर चित्ते पशुछि शरण आशा इच्छिछि अधम लेखिबी पुराण उच्च होई निज आशा रखिछि मनरे नाही डर भय रे पुराण लेखारे व्यासदेव ध्यायी तुम्भे लेखिले पुराण तांको ठारे तुम्भे देव हेल जे प्रसन्न धन रे कृपा रे दया करी एक दंत तुम्भ कृपा हेले मोहि हेबि सिद्ध हस्त पुरुषोत्तमंक कीर्ति जानन्तु जगत कृपा करो आदि मूल हर द्वार पाल लेखिबा पाई करुणा करिछि संबल पुरुषोत्तम रामंक महिमा अपार जहु प्रकाशिबे देव किंचित मातर पद्महृद सिंहासने बसी गजानन विप्र वैष्णव विपिन सहाय आपण। श्री वीणापाणी वंदना। नमो नमो वीणापाणी विद्या प्रदायिनी नमो नमो मात तुमे कमल नयिनी नमो नमो सारला गो नमो जगन्मात शुक्ल शुक्लांबरे मात तुम्भे जे शोभित एक हस्ते सोहे वीणा अन्य हस्ते ग्रंथ नमस्ते पद्मासनी करुणार मात कर मा कट मते संकट तारिणी तुम्भरी करुणा हेला धरुछि लेखनी केते मूर्ख केते मूक आश्रित पयरे होई महाज्ञानी आजी जगते अमरे सुदया करिब मात तुम्भे जेबे मते तुलसी पुराण लेखि देबी लोक हिते किछि न होइब तुम्भ करुणा नहिले बामन इच्छिले किबा चंद्र आयतरे हेले सिना कृपा तुम्भ ए ग्रंथ रचना आशा करी अछि मात न हुओ बिमना जेहु भय जे करिब अन्याय पथकु संसारे तळिबे सेहु धर्म परमकु आनंद करिब मागो दया करी मते विप्र वैष्णव विपिन मन देव ग्रंथे। श्री श्री नारायणंक वंदना। जय जय निराकार आद्य निरंजन जय जय दीन बंधु पतित तारण जय जय दया निधि कमल नयन जय जय श्री गोविंद गोपी प्राणधन जय शंख चक्रधारी परम आनंद जय जय दुख हारी गौरी माधव कुरु सभा तले प्रभु द्रौपदी डाकिले लज्जा निबारिल हेले कोटि वस्त्र देले जेणु लक्ष्मी ठाकुराणी सेविका तुम्भरी हेबि मुकृतार्थ तुम्भ महिमा विस्तारी महिमा जे श्री रामंकु प्रकाश जगते नर नारी शुणी नाम तरिबे तुरीते
कृपा बिंदु कृपा सिंधु दिय ए मातर नुह निष्ठुर हे प्रभु जगत ठाकुर आज्ञा दिय कही दिय श्रीराम महिमा विप्र वैष्णव विपिन करुजे वर्णना। प्रथम अध्याय श्रीराम वंदना और गुण कीर्तन। बुद्धिहीन तन जानिके सुमिरऊँ पवन कुमार बल बुद्धि विद्या देहु मोहि हरहु कलेश विकार। नमस्ते नमस्ते प्रभु हे जानकी पति जगत कारण प्रभु अगतिर गति जार नाही आदि अंत परम पुरुष वेद कन बने असमर्थ प्रभु जगदीश मोहि नर छारहीन बनिकी पारिबी निर्गुण जगत नाथ से पादे से बीबी भारा हरि बाकु हरि पृथ्वी रे जन्म म्लेच्छ जन नासिबाकु होइले जन्म साकार मूरति तेणु नर देह धरी जन्म होइले प्रभु दशरथ पुरी जगत कारण नाथ प्रकाश होइले जाने चरणे शरण भक्त जन हेले भगत भावरे बंधा श्री तुलसी दास लेखि तुलसी पुराण रखी गले जस अर्थ छंद मान जानी वर्णना करिले नवरस श्रृंगार जे तहिरे बनिले सकल रसरे पूर्ण पुराण रचिले तुलसी पुराण नाम महिरे रखिले चिंतीर्ण मन मध्यरे ताहांक चरित रचिबा निमन्ते मोहि बंदे विनायक बीणा पाणी पाद पद्मे शरण मुजाई दिय मते माता तुम्भे पद मान कही सरल साबलील पदरे जे लेखिबी होइब साहा मोहर पदे से बुथिबी सदय मात होइण हृदय रे थिब न आसिबा बेल मात निर्विघ्न रे कहूथिब बंदई मु महेश्वर शंकर भवानी श्रद्धा विश्वास रे तव चरणे दईनी विश्वास विहीन श्रद्धा हुए अकारण से काहू पाइब नाथ ब्रह्मंक दर्शन सिद्ध पुरुष न होई ताहांक चरण भाविले कि पाइब से श्रीराम दर्शन गायने पाठ्य श्रवणे हरि न मिलंती विश्वासहीन होइले पाइब कि मुक्ति शंकर सम प्रत्यक्ष ज्ञान रे होइले से सद गुरु दर्शन लभिबटी भले श्रद्धा जे भक्ति भरे बंदी कली चरणे सोहे चंद्र जासीर रे सेहि जे लभिले पवित्र गण्य मध्य करंती विहार दयामय परम जे सीतार घुबीर शुण अनुपम पुणी आदर्श पुरुष उत्तम पुरुष प्रभु जानकी ईश ज्ञानी मुनि भक्तवर विशुद्ध ज्ञान रे गोस्वामी तुलसी दास मोक्ष जे होइले अंजनार सुत पुणी
ବୀର ହନୁମାନ। ବନ୍ଧୁ ଅଛି ଅକିଞ୍ଚନ ତାଙ୍କରି ଚରଣ। ଶ୍ରୀରାମ ମନହାରିଣୀ ଜଗତ ଜନନୀ। ଜନହିତକାରିଣୀ ମା ଶ୍ରୀରାମ ଘରଣୀ। ସକଳ ମଙ୍ଗଳମୟୀ ତୁମ୍ଭେ କମଳିନୀ। ଆଦିଶକ୍ତି ମହାମାୟୀ ସୀତା ଠାକୁରାଣୀ। ସୃଷ୍ଟି ସ୍ଥିତି ପ୍ରଳୟର ଅଟନ୍ତି କାରଣୀ। ବିଶ୍ୱର ଜନନୀ ମାଗୋ ଆଦର୍ଶ ଘରଣୀ। ଯୋଗମାୟା ସ୍ୱରୂପିଣୀ ଶ୍ରୀରାମ ବଲ୍ଲଭୀ। ସର୍ବଜୀବେ ଦୟା ତୋର ଜଗତର ଦେବୀ। କରନ୍ତୁ କରୁଣା ମାତ ବିପଦ ଦୂରିତ। ଅଜ୍ଞାନ ଅଧମ ମୋହି ପଦେ ପ୍ରଣିପାତ। ମାୟା ଯେଉଁ ପ୍ରଭୁଙ୍କର ଜଗତରେ ଥାଇ। ଅଖିଳ ସଂସାର ପୁଣି ତାଙ୍କ ବଶ ହୋଇ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଗତ ଠାକୁର। 33 କୋଟି ଦେବତା ନାମରେ ଅମର। ଜଗତବାସୀ ଯାହାର ମାୟାରେ ଡୁବିଛି। ସର୍ପ ପରକାରେ ପ୍ରାଣୀ ନ ପାଇ ଭ୍ରମନ୍ତି। ଯାହାଙ୍କ ଠାରୁ ପୁଣି ଯେ ପ୍ରକାଶ ସତ୍ୟର। ପ୍ରକଟିତ ଜଗତ ଯେ ତାହାଙ୍କ ଜ୍ୟୋତିର। ତମସାଚ୍ଛନ୍ନ ସଂସାରେ ପ୍ରାଣୀ ଯେ ଡୁବିଛି। ମୁକ୍ତି ନିମନ୍ତେ ପ୍ରଭୁ ଚରଣ ଖୋଜୁଛି। ଯା ଚରଣ ତରଣୀରେ ବସଇ ଆତୁରେ। ତ୍ରାହି ପାଇ ଯିବ ସେହୁ କାଳର ଭୟରେ। ତ୍ରାଣକର୍ତ୍ତା ସେହି ରାମ ଜଗତ କାରଣ। ଶୟନ ସପନେ ମୁହିଁ ବନ୍ଦଇ ଚରଣ। ନାନା ପ୍ରକାର ନାମରେ ଅଛଇ ପୁରାଣ। ବାଲ୍ମୀକ ପରି କବି ଲେଖି ରାମାୟଣ। ସାର ତତ୍ତ୍ୱ ଉଦ୍ଧାରିଣ ଶ୍ରୀରାମ ଚରିତ। ଶ୍ରୀରାମ ପ୍ରଭୁଙ୍କର ଯେ ପୁଣର ବର୍ଣ୍ଣିତ। କରୁଅଛି ବର୍ଣ୍ଣନା ମୁଁ ମନର ଭାବରେ। ଲେଖଇ ତାହାକୁ ମୁହିଁ 14 ଅକ୍ଷରେ। ସେ ପ୍ରଭୁ ଚରଣେ ମୁହିଁ ଧ୍ୟାନ ଯେ ରଖିଲି। ସେ ନାମ ସ୍ମରଣେ ମୁହିଁ ଆଶାକୁ ବାନ୍ଧିଲି। ଯା ନାମ ସ୍ମରଣ କରି ଅଶୁଭ ଶୁଭରେ। କାର୍ଯ୍ୟ ହୁଅଇ ଯେ ସିଦ୍ଧି ଯା ନାମ ଜପିଲେ। ଗଜବଦନ ବୁଦ୍ଧିର କାରଣ ଅଟନ୍ତି। କରନ୍ତୁ ମଙ୍ଗଳ ସେହୁ ପ୍ରାଣୀଏ ଜଗତି। ସୁଦୟା କରିଣ ସେହି ମୋହରି ଉପରେ। ଅନୁଗ୍ରହ କରନ୍ତୁ ସେ ପୁରାଣ ଲେଖାରେ। କରାନ୍ତୁ ସିଦ୍ଧି ମୋହର ପଦ ପୁରାଣରେ। ନମୁଅଛି ପଦାଗ୍ରତେ ତାଙ୍କ ଶରଣରେ। ମୁକ ଯେ ବାଚାଳ ପରି ଗପେ ନାମ ଧରି। ପଙ୍ଗୁ ଯେ ଲଙ୍ଘିଣ ପାରେ ଅଶେଷ ଯେ ଗିରି। ଅସାଧ୍ୟ ଯେ କର୍ମମାନ ତାହାଙ୍କ କରୁଣାରେ। କରଇ ସାଧନ ସେହି ଅକର୍ମା ସେଥିରେ। ଦୟାଳୁ ରଘୁନନ୍ଦନ ଜାନକୀର ନାଥ। କରନ୍ତୁ ଦୟା ମୋ ଠାରେ ହୋଇଲି ବିନୀତ। ହରନ୍ତୁ ପ୍ରଭୁ ମୋହର ହୃଦୟ ଅନ୍ଧାର। ଦୟା ମୋରେ ରଖିଥାନ୍ତି ଶ୍ରୀରାମ ଠାକୁର। ନୀଳ ପଦ୍ମ ସମାନ ଯେ ଯାହାଙ୍କ ନୟନ। ଅଟଇ ଶରୀର ଯାର ଶ୍ୟାମଳର ବର୍ଣ୍ଣ। ବାଳ ଭାନୁ ସମଜାଙ୍କ ନୟନ ଶୋଭଇ। ସେହି ନେତୃ କରୁଣାର ଦୃଷ୍ଟି ଯେ ଭାସଇ।
କ୍ଷୀର ସାଗର ବାରିରେ ଯାହାଙ୍କ ଶୟନ, କାଳେ କାଳେ ଜପୁଛନ୍ତି ଦୁଃଖୀ ରଙ୍କି ଜନ। ମୃତ୍ୟୁଞ୍ଜୟ ତ୍ରିପୁରାରୀ ସେହି ମହେଶ୍ୱର, କନ୍ଦର୍ପ ଦର୍ପ ଦଳନ ପ୍ରଭୁ ଆଖଣ୍ଡଳ। ଶୋଭାବନ ଶିରେ ଯାର ଚନ୍ଦ୍ର ଯେ ଅଟଇ, ସେ ଦେବ ଉମାପତି ଯେ ଜଗତ ଗୋସାଇଁ। ସେ ପ୍ରଭୁ ଆଶିଷ ବିନା ବୁଦ୍ଧି ମୋର କାହିଁ, ଶ୍ରୀରାମ ଚରଣେ ଭକ୍ତି ମୋର ହୋଇଥାଇ। ତେଣୁ ହେ ଦେବ ମହେଶ କରୁଣା କରିବ, ଦୟା କଲେ ଅକିଞ୍ଚନ ସେ ପାଦ ପାଇବ। ନରସିଂହ ରୂପ ଧାରି ପୁରୁଷ ପରମ, କୃପା ପୂର୍ଣ୍ଣ ମହୋଧି ସେହି ଯେ ଶ୍ରୀରାମ। ଗୁରୁଦେବଙ୍କ ଶରଣ ତେଣୁ ମୁଁ ପଶିଥାଇ, ମୁହିଁ ତହୁଁ ଅନୁକ୍ଷଣ ନାମ ଭଜୁଥାଇ। ସାକ୍ଷାତରେ ପରମ ବ୍ରହ୍ମ ଗୁରୁ ଯେ ଅଟନ୍ତି, ବିଷ୍ଣୁଙ୍କର ଅବତାର ତାହାଙ୍କୁ ଜାଣନ୍ତି। ହୋଇଲେ ଅରୁଣ ଉଦେ ଏହି ଯେ ସଂସାର, ତମ ସାଜାଏ ଦୂରେଇ ଆଲୋକେ ତାହାର। ଗୁରୁଦେବ ଦୟା କଲେ ପରମ ଯେ ହୋଇ, ଜ୍ଞାନ ମିଶେ ହୃଦୟରେ ଜଡ଼ ଯେ ଦୂରଇ। ମାୟା ମୋହ ତମସା ଯେ ହୋଇଯାଏ ଦୂର, ଲଭିବ ତ୍ରାଣ ନିଶ୍ଚୟ ଅଜ୍ଞାନୀ ଯେ ନର। ଗୁରୁ ପଙ୍କଜ ପଦରେ ମୋହର ଆଶ୍ରୟ, ରଜ କରଇ ସେବନ ପାପୀ ଜନ ପ୍ରାୟ। ରୁଚି ପୂର୍ଣ୍ଣ ସୁବାସରେ ଭରା ଯା ହୃଦୟ, ପ୍ରେମର ପସରା ଭରା ହୋଇଛି ନିଶ୍ଚୟ। ଶ୍ରୀ ଗୁରୁ ରଜ କଣିକା ହେଉ ମୋ ମହାନେ, ଶ୍ରଦ୍ଧା ମୋ କାଳ କାଳକୁ ଥାଉ ସେ ଚରଣେ। ମନ ପ୍ରାଣ ମୁଗ୍ଧ ହେଉ ତାହାଙ୍କ ଦର୍ଶନେ, ଏ ମାୟା ଜଗତୁ ମୁହିଁ ତରିବି ଭଜନେ। ପଦରଜ ପରଶରେ ମୁହିଁ ମୋକ୍ଷ ହେବି, ଜନ୍ମ ମରଣ କଷ୍ଟରୁ ତ୍ରାହି ପାଇ ଯିବି। ସକଳ ବ୍ୟାଧି ନାଶ ଚରଣ ସେବାରେ, ଅମୃତ ଔଷଧ ତାଙ୍କ କରୁଣାର ତୁଲେ। ସେ ବିଭୂତି ଶିବଙ୍କର ଦୁଃଖ ଯେ ହରଇ, ପଦରଜ ଗୁରୁଙ୍କର ପାପକୁ ନାଶଇ। ଆନନ୍ଦଦାୟକ ସେହି ମଙ୍ଗଳ ମୂରତି, ନୟନେ ଦେଖିଲେ ଦୂର ହୁଏ ମନୋଭ୍ରାନ୍ତି। ଶ୍ରୀ ଗୁରୁ ପଦ ରେଣୁରେ ମାୟା ଯେ ନାଶଇ, ମସ୍ତକେ ତିଳକ ଯେହୁ ଧାରଣ କରଇ। ରଜକୁ କଲେ ଧାରଣ ବିନାଶ ଦୁର୍ଗୁଣ, ଜଗତେ ସେହି ପାଣିଏ ବୋଲାଅନ୍ତି ଧନ୍ୟ। ମଣି ଆଲୋକରେ ଯେହ୍ନେ ଭାତି ପାଏ ଶୋଭା, ବିରାଜେ ଜାଜୁଲ୍ୟମୟ ଜ୍ୟୋତି ସମଲୋଭା। ଶ୍ରୀ ଗୁରୁ ପଙ୍କଜରେ ରଖଇ ଯେ ଧ୍ୟାନ, ମିଳଇ ତାହାକୁ ସଦା ଶୁଦ୍ଧ ଦିବ୍ୟ ଜ୍ଞାନ। ମଣିର ଆଲୋକେ ତମ ହରଇ ଯେ ସନ, ଗୁରୁ ପଦ ଧ୍ୟାନ କଲେ ପ୍ରାଣୀ ହୁଏ ଧନ୍ୟ। ପାପ ମୋହ ଶୋକ ତାପ ହରଇ ଅଜ୍ଞାନ,
ବିନାଶ ହୁଅଇ ମନୁ ସର୍ବ ପାପ ଜାଣ। ପୂଜଇ ଯେ ଗୁରୁଙ୍କର ଚରଣ କମଳ, ତାଙ୍କଠାରୁ ଭାଗ୍ୟବାନ ନାହିଁ ଯେ ଭୂମିର। ରବି କିରଣେ କମଳ ଯେହ୍ନେ ବିକଶିତ, ସେହିପରି ପ୍ରାଣୀ ମନୁ ପାପ ହୁଏ ଚ୍ୟୁତ। ଶ୍ରୀ ଗୁରୁ ପଦରଜରେ କରିଲେ ଭରସା, ତମ ଅନ୍ଧାର ନାଶଇ ଗୁରୁ ଯେ ଭରସା। ଗାଢ଼ ପାପ ଅନ୍ଧାରର ମନକୁ ଛୁଇଁଲେ, ଗୁରୁଙ୍କର ଆଶିଷରେ ଦୂର ତାହା ଭଲେ। କଜ୍ଜଳ ରଞ୍ଜିତ ଚକ୍ଷୁ ହର୍ଷିତ ବଦନେ, କୃପା ଦୃଷ୍ଟିରେ ଚାହିଁଲେ ସୁଖୀ ଜନମାନେ। ସେ ନୟନେ ଆକାଶ ଓ ଭୂତଳ କାନନ, ପାପନାଶୀ ସୌନ୍ଦର୍ଯ୍ୟକୁ କରନ୍ତି ଦର୍ଶନ। ଆନନ୍ଦ ହନ୍ତି ଅପାର ଶ୍ରୀମୁଖକୁ ଦେଖି, ବୋଲନ୍ତି ଧନ୍ୟ ଠାକୁର ସେ କମଳ ଆଖି। ତେସନେ ସିଦ୍ଧ ସାଧୁ ଯେ ଆରାଧି ତାହାଙ୍କୁ, ପଦ ପରଶ ପାଇଣ ପାଇଲେ ମୁକ୍ତିକୁ। ଯେ ଲୀଳା ଯେ ପ୍ରଭୁଙ୍କର ଦେଖନ୍ତି ସପନେ, ଆନନ୍ଦ ହୋଇ ଅପାର ସେହି ସାଧୁ ଜନେ। ପାଦରେଣୁ ଗୁରୁଙ୍କର ପାଇ ସାଧୁ ଜନ, ନେତ୍ରରେ କଜ୍ଜଳ କଲେ ଭୋଗ ସ୍ପର୍ଶ ପୁଣ। ପ୍ରସାଦେ ବିବେକ ମୋର ପାଇଲା ମୁକତି, ଅଟଇ ସ୍ୱଚ୍ଛ ନିର୍ମଳ ପ୍ରଭୁଙ୍କ ମୂରତି। ସଂସାରର ଦୁଃଖ ନାଶ କାରଣେ ଅଥୟ, ପ୍ରଭୁଙ୍କ ଚରିତ ଲେଖେ ମୂର୍ଖ ଜନ ପ୍ରାୟ। ନିରଞ୍ଜନ ନିରାକାର ପ୍ରଭୁର ଘୁରାଣ, ଯଶସ୍ୱୀ ହୋଇ ବନର ପୂଜିଲେ ଚରଣ। ମୁକତି ଲଭିବ ନିଶ୍ଚେ ଭବ ପାରାବାରୁ, ହୋଇଅଛି ଅନୁଭୂତ ତାହାଙ୍କ କୃପାରୁ। ଆଦ୍ୟରେ ଶ୍ରେଷ୍ଠ ଅଟନ୍ତି ଜାତି ଯେଉଁ ଜନ, ପ୍ରମାଦରେ ସେ ବ୍ରାହ୍ମଣେ ବନ୍ଦଇ ଚରଣ। ମୋହଯୁକ୍ତ ସଂଶୟ ଯେ ଦୂର ହେବ ମୋର, ହରଣ ହେବ ହୃଦରୁ ମାୟା ପାପ ଘେର। ଯେହୁ ସୁଜନ ସଂସାରେ ତାହା କରୁଣାରେ, ସଦଗୁଣ ଦାନ କରେ ଆନନ୍ଦ ମନରେ। ଏଣୁ ମୁଁ ଭକ୍ତି ବଳରେ ବାନ୍ଧିବାର ପାଇଁ, ନମଇ ପଦ ପଙ୍କଜେ ଶ୍ରୀ ଗୁରୁଙ୍କୁ ଧ୍ୟାଇ। ଭକ୍ତି ଭରେ ପ୍ରଣାମ ଯେ ତାଙ୍କୁ କରୁଅଛି, ସଦଗୁଣ ଦାନ କର ଅକିଞ୍ଚନେ କିଛି। ସାଧୁ ବ୍ୟକ୍ତି ସଜ୍ଜନ ଯେ ସଂସାରରେ ଥାଇ, କାର୍ପାସ ସମାନ ଗୁଣ ସେହୁ ବିକାଶଇ। ବୈରାଗ୍ୟ ଓ ଉଦାରତା ଗୁଣରେ ପ୍ରକାଶ, ନାମରସ ପାନେ ସାଧୁ ଜୀବନ ବିକାଶ। ଦେଖ କାର୍ପାସା ଫଳର ଉପର ଦିଶଇ, ବାହାରକୁ କଦାକାର ଭାବେ ବିକଶଇ। ଭିତରକୁ ଦେଖ ତାର ଶୁଦ୍ଧ ଶୁକ୍ଳବର୍ଣ୍ଣ, ସାଧୁଙ୍କ ହୃଦୟ ଅଟେ ତେସନ ସମାନ। ସୁଜ୍ଞାନୀ ବ୍ରହ୍ମ ଆଶାଇ ବ୍ୟାକୁଳ ମନରେ, ସମାଜେ ସଦା ସାଧୁ ଯେ
ଭଜଇ ନାମରେ। ମଙ୍ଗଳମୟ ତୀର୍ଥ ଯେ ପ୍ରଭୁଙ୍କ ଚରଣ, ତୀର୍ଥଙ୍କ ମଧ୍ୟରେ ଅଟେ ସେହି ଯେ ପ୍ରଧାନ। ସାଧୁ ଯେ ଚଳ ଚଞ୍ଚଳ ଅଗାଧ ସାଗରେ, ପୁତବାରୀ ଗଙ୍ଗା ଜଳ ପ୍ରାପତ ଆଶାରେ। ସାଧୁଙ୍କର ଅନ୍ତର ଯେ ତେସ ନଟଇ, କଳି ମନ ନାଶ କରେ ଜଳେ ସ୍ନାନ ଯାଇ। ଶୁଣ ପଣ୍ଡିତ ସୁଜନ ଏଥୁ ସୁଧାବାଣୀ, ପ୍ରୟାଗ ନାମେ ତୀର୍ଥ ଯେ ଅଟଇଟି ପୁଣି। ବିରାଜଇ କଳ୍ପବଟ ତହିଁ ଯହିଁ ଠାରେ, ସାଧୁ ବିଜ୍ଞାନୀ ବଞ୍ଚନ୍ତି ରହିଣ ସେଠାରେ। ବିଶ୍ୱାସେ ନିଶ୍ଚଳ ରହେ ଭକତି ତାଙ୍କର, ଯେ ସନେ କଳ୍ପ ବୃକ୍ଷ ରହି ନିରନ୍ତର। କଳ୍ପ ଯେ ବଟ ସମ ସଂସାରରେ ନାହିଁ, ପ୍ରୟାଗ ଯେ ସମସରି ତାହାର ନୁହଁଇ। କଳ୍ପ ବଟର ଫଳ ସାଧୁଏ ଭୋଗନ୍ତି, ଜଣାଯାଏ ତତ୍କାଳ ପ୍ରଭୁଙ୍କୁ ଭେଟନ୍ତି। ତୀର୍ଥରାଜ ପ୍ରୟାଗରେ ଶୁଦ୍ଧ ଯେ ମନରେ, ଯେହୁ ଯେ ସ୍ନାନ କରଇ ସେହି ଯେ ଜଳରେ। ପୁଣ୍ୟ ଫଳର ଜଇ ସେ ଜଳରେ ସ୍ନାନ କରି, ତହୁଁ ଅଧିକ ମିଳଇ ପ୍ରଭୁ ସେବା କରି। ସାଧୁ ବିଜ୍ଞ ଜ୍ଞାନୀ ଜନ ଆତୁର ହୋଇଣ, ପ୍ରୟାଗରେ ସେହୁ ସ୍ଥାନ କରନ୍ତି ଯାଇଣ। ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତିର କାରଣେ, ମିଳଇ ଫଳ ପ୍ରତ୍ୟକ୍ଷ ସେ ଜଳେ ସ୍ନାହାନେ। ଇହ ଧାମ ତ୍ୟାଗ କଲେ ସେହି ଜନ ଜାଣ, ବସଇ ସେ ବୈକୁଣ୍ଠେ ଏକଥା ପ୍ରମାଣ। ସାଧୁ ଯେ ସୁବିଜ୍ଞ ଜନ ଏହି ଜଗତରେ, ପ୍ରୟାଗ ତୀର୍ଥରେ ସ୍ନାନ କରିଲେ ଆଦରେ। ଜନମାନ ସଦ୍ୟ ଫଳ ପାନ୍ତି ଭାଗ୍ୟ ବଳେ, କାକ ଯାଏ ବଦଳାଇ ହୁଅଇ କୋକିଳେ। ବକ ହଂସ ପାଲଟଇ ଏହି ଯେ ସ୍ନାହାନେ, ନିର୍ବୋଧ ପଣ୍ଡିତ ପଣେ ପରିଚିତ ପୁଣେ। ସତସଙ୍ଗର ମହିମା ତହୁଁ ମିଳିଥାଇ, ସମର୍ଥ ନୁହଁ ବନିବା ମୁଖ ଜନ ପାଇ। ମହର୍ଷି ଯେ ବାଲ୍ମୀକ ଶୁଦ୍ଧ ମୁନି ଜାଣ, ନାରଦ ଅଗସ୍ତ୍ୟ ଋଷି ଏତହୁଁ ସମାନ। ମିଶ୍ରଣ ମାୟା ସଂସାରେ ମନୁଷ୍ୟରେ ଜାଣ, ସାଧୁ ହୋଇଲେ କିପରି ଦେଖ ମୂର୍ଖ ଜନ। ସାଧୁ ହୋଇଲେ ଧ୍ୟାନରେ ତହୁଁ ସେ ପ୍ରକାରେ, ବୁଝାଇଅଛନ୍ତି ତାହା ଏହି ପୁରାଣରେ। ଜଳଚର ସ୍ଥଳଚର ଏ ସଂସାର ଥାଇ, ଜଡ଼ ଚେତ ବ୍ଯୋମଚର ଆବର ଯେ କହି। ଯେଉଁ ପରି ପ୍ରାଣୀ ଗଣ ଜଗତେ ଜୀବନ, ସୁକୀର୍ତ୍ତି ଗତି ଯେମିତି ବିତାଇଲେ ଦିନ। ପ୍ରାପତ ସେ କରିଛନ୍ତି ଯାହା ଏ ଜଗତେ, ସଜ୍ଜନର ସଙ୍ଗ ଫଳ ଭୋଗେ ଅବଗତେ। ବେଦ ଧର୍ମ ଶାସ୍ତ୍ରେ ଏହା ବିସ୍ତୀର୍ଣ୍ଣ ଭାବରେ, ବର୍ଣ୍ଣନା ହୋଇଛି ତାହା ଦେଖିବା ଆଗରେ। ସତସଙ୍ଗ ବିନେ କାହୁଁ ଋଷି ମାନ ଜାଣ,
ବିବେକ ଉଦୟ ହେଲା ନାହିଁ ଯେ ପ୍ରମାଣ। ଅଯୋଧ୍ୟାପତି ଶ୍ରୀରାମେ ଯାର ଦୟା ନାହିଁ। ସତସଙ୍ଗ ସେ ପ୍ରାଣୀର ଭାଗ୍ୟ ଜୁଟେ ନାହିଁ। ଆନନ୍ଦ ହର୍ଷ ବଦନ ଅଟେ ଯେ ପ୍ରାଣୀର। ତପସ୍ୟା ଯେ ଯଜ୍ଞ ଦାନ କରେ କରମର। ସତସଙ୍ଗ ଫଳ ତାହା ଅଟଇଟି ଜାଣ। ମନ ଦେଇ ଏ ପୁରାଣ ଶୁଣ ସୁଜ୍ଞଜନ। ସାଧୁ ସଙ୍ଗେ ପରାମର୍ଶେ ସତ କରୁଥାଇ। ସୁଫଳ ଯେ ଅବଶେଷେ ତାହାକୁ ମିଳଇ। ସତସଙ୍ଗ ସଠତାରେ କରଇ ଯେ ଜନ। ନିଷ୍ଫଳ ହୁଅଇ ଯେ ସଂସାର ଯେ ଜୀବନ। ଯେପରି ପରଶମଣି ପରଶକୁ ପାଇ। ସୁବର୍ଣ୍ଣର ରୂପ ଧରେ ଲୌହ ଜନ୍ମ ପାଇ। ଦୁର୍ଭାଗ୍ୟରେ ସାଧୁଜନ କେବେ ପଡ଼ିଥାଇ। କୁସଙ୍ଗ ଗ୍ରହଣ କରି ଅସାଧୁ ହୁଅଇ। ନଷ୍ଟ ହୁଅଇ ସୁଗୁଣ କୁଗୁଣ ପ୍ରବେଶେ। ଅନ୍ୟତ୍ର ପଡ଼େ ପ୍ରଭାବ ନିଜ ଗୁଣ ହ୍ରାସେ। କୁଗୁଣକୁ ହ୍ରାସ କରି ସୁଗୁଣେ ଆଶ୍ରୟ। ନିୟଇ ଯେଉଁ ଜନ ସତସଙ୍ଗେ ଯେ ପ୍ରଶୟ। ନାଗର ମସ୍ତକ ମଣି ସମଜେ ହୁଅଇ। ଜାଜୁଲ୍ୟମାନ ଗୁଣ ଯେ ତାର ପ୍ରକାଶଇ। ବ୍ରହ୍ମା ବିଷ୍ଣୁ ସଦାଶିବ ତ୍ରୟ ଯେ ଦେବତା। କବି ପଣ୍ଡିତ ସରବ ଜ୍ଞାନୀ ଗୁଣୀ ଯଥା। ବାଗଦେବୀ ପାଟରାଣୀ ବିଷ୍ଣୁଙ୍କ ଘରଣୀ। ମହିମା ନ ପାରିଲେ ଯେ ନିଜ ମୁଖେ ବନି। ସାଧୁ ସନ୍ଥଙ୍କ ମହିମା ନାହିଁ ଯାରେ ଭଉଣା। ବନିବା ଦୃଷ୍ଟତା ମୋର ଅଟଇ ଯେ ସିଣା। ମୋ ପରି ଯେ ଜ୍ଞାନୀହୀନ ଜନ ଯେ ଜଗତେ। କହିକି ପାରିବ ବନି ଗୁଣ ଜ୍ଞାନ ଯେତେ। ସାକ ବଣିକ ମୋହି ଯେ ଅଛଇଟି ହୋଇ। ମଣି କି ପାରିବି କାହୁଁ ମୁହିଁ ଯେ ମୁলাই। ନମଇ ଶ୍ରୀରାମ ପଦେ ଅରକ୍ଷିତ ମୁହିଁ। ସାଧୁ ସର୍ଜନ ପରି ଯେ ବଞ୍ଚିବାର ପାଇଁ। ହୃଦୟ ସଦା ନିର୍ମଳ ଯୋ ଯେ ରହିପାରେ। ହୁଅନ୍ତୁ ସନ୍ନ୍ୟାସୀ ଗୃହୀ ନାହିଁ ବାଛିବାରେ। ଶତ୍ରୁ ମିତ୍ର ଭାବ ମାନ ଏହି ନଚେତନା। ନଥାଏ କାହାର ଠାରେ ପ୍ରଭୁ ଚିନ୍ତେ ସିନା। ଯେପରି ଅଞ୍ଜଳି ଦେଲେ ଏ ହସ୍ତରେ ନେଇ। ପୁଷ୍ପର ସୁଗନ୍ଧେ ହସ୍ତ ସୁବାସିତ ଥାଇ। ପୁଣି ଯେ ଦକ୍ଷିଣ ହସ୍ତ ପୁଣି ବାମ ହସ୍ତ। ଅଟଇତା ଭେଦା ଭେଦ ଜାଣନ୍ତି ପଣ୍ଡିତ। ସେ ସାଧୁ ଜନଙ୍କ ପଦେ ନିତ୍ୟ ନିତ୍ୟ ଦିନ। ବନ୍ଦନା କରଇ ନିଶ୍ଚେ ରହି ଅନୁକ୍ଷଣ। ସେ ସାଧୁ ସନ୍ଥ ମୁନି ଯେ ସରଜର ଚିତ୍ତ। କରନ୍ତି ନିରାଡମ୍ବରେ ଜଗତର ହିତ। ସେ ସାଧୁ ସଜ୍ଜନ ଗୁଣ ପୂର୍ଣ୍ଣ ସୁଗୁଣରେ। ଜାଣିବ ଭରିଛି ଶିଶୁ ମାନସ ମାନରେ। ବିନୟ ଭିକ୍ଷା କରିବୁ ଆଶାରେ ବସିଛି। କୃପା କର ନର ହରି ଶିର ଯେ ପାତିଛି। ତାଙ୍କରି ଆଶିଷ ବଳ ମୋ ଠାରେ ରହିଛି। ରାମ ଭକ୍ତି ହୃଦୟରେ ସଦା ବିରାଜୁଛି। କରନ୍ତୁ ହେ ଆଶୀର୍ବାଦ
ମୋତେ ନିରନ୍ତର। ଜଗତରେ ରହିଥାଉ ସାଧୁବାଦ ଘୋର, ସେହି ଖଳ ପ୍ରକୃତିର ଜନକର ମୁହିଁ। ଚରଣ କମଳେ ତାର ବନ୍ଦନା କରଇ, ମନର କାମନା ତାଙ୍କ ଅଟେ ବିପରୀତ। ତହୁଁ ଦକ୍ଷିଣ ବାମରେ ତାଙ୍କ ଗତାଗତ, ପୁଣି ସେ ସାଧୁଙ୍କ ମତ ଅଟେ ବିପରୀତ। ବିଚାରେ ଗମନ୍ତି ଯେଣୁ ଏମାନେ ସତତ, ଏହି କତ୍ରୁଟି ମାର୍ଜନା କରିବା ପାଇଁ କି। ଆଦରେ ବନ୍ଦଇ ତାଙ୍କ ପଦେ ନୀତି ନୀତି, ଜାଣିବାର ହରିହର ଏହି ବେନି ଜାଣ। ଅଟଇ ଯା ଯଶ ପୂର୍ଣ୍ଣ ପୁଣି ଚନ୍ଦ୍ର ସମ, ଅଟଇ ଏ ଯଶ ପୁଣି ଆନନ୍ଦ ବର୍ଦ୍ଧକ। ସାଧୁ ସନ୍ଥ ଜ୍ଞାନ ବିଜ୍ଞ ପ୍ରାଣୀ ଯେ ଅନେକ, ରାହୁ ଗ୍ରାସ ଚନ୍ଦ୍ର ସମ ସଦୃଶ ଅଟଇ। ବିଜ୍ଞ ଲୋକ ଅମୃତର ସମଜ୍ଞାନ ପାଇ, ଜାଣିବ ଖଳଟି ବିଷ ତୁଲ୍ୟ ଗଣନାରେ। ନିନ୍ଦାଗାନ ସାଧୁ ସନ୍ଥେ ଅକାରଣେ କରେ, ସହସ୍ର ସମଜେ ବାହୁ କରି ଉତ୍ତୋଳନ। କରିଣ ଖଳ ଲୋକଙ୍କ ଠାରେ ଅପମାନ, ସେହୁ ଭ୍ରମନ୍ତି ସଦାକୁ ହୀନର କରମେ। ଯେହେତୁ ସେ ଖଳ ଲୋକ ଅଟେ ଜ୍ଞାନ ଶୂନ୍ୟ, ଅଗ୍ନିରେ ସମାନ ଜାଣ ତାତେ ଜଟଇ। କଥାରେ ତାହାର କ୍ରୋଧ କହି ହୁଏ ନାହିଁ, କୁବେରଙ୍କ ସମ ହୋଇ ମାଲିକ ଧନର। ତେଣୁ ଗ୍ରହେ କେତୁଙ୍କର ସଙ୍ଗେ ଗଣନାର, ସେ ଜନ ଜଗତ ଜନ ମାନ ହିତରେ। ମଜିଣ ଥାନ୍ତି ସେ ନିଶି ପୁଣି ଦିବସରେ, ଯେବେ ହେ ଖଳ ଲୋକ ମାନ ଯେ ଜାଣ। କରଇ କୁମ୍ଭକର୍ଣ୍ଣର ପରିଶେଷୟନ, ଏହା କରନ୍ତେ ସବୁରି କାଳରେ ଜାଣିବ। ମଙ୍ଗଳ ହୁଅନ୍ତା ତେଣୁ ବିଶ୍ୱରେ ହୋଇବ, ଅକାରୁ ଶିଳା ଯେ ସୃଷ୍ଟି ହୋଇଲାଟି ଜାଣି। ଅକୁଣ୍ଠେ ଫସଲ ନାଶ କରଇଟି ପୁଣି, ପ୍ରାଣୀ ଜାଣେ ମୋର ତନୁ ହୋଇବଟି ନାଶ। ତହିଁ କି ନଥାଏ କିବା ତାହାର ଯେ ତ୍ରାସ, ଜାଣିବ ତେସନ ସେହି ଖଳ ଲୋକମାନ। ପରର ହିତ ସଦା କରନ୍ତି ଚିନ୍ତିଣ, ତେଣୁ ସେ କରନ୍ତି ସଦା କୁକରମ ଜାଣି। ସର୍ବଦା ତେଜନ୍ତି ନିଜ ଅପଘନ ପୁଣି, ତାହା ଜାଣି ବି ଅନନ୍ତ କ୍ରୋଧାନ୍ୱିତ ହୋଇ। ସହସ୍ର ସହସ୍ର ଫଣେ ବିଷକୁ ଢାଳଇ, ପୁଣି ସହସ୍ର ଫଣାକୁ ସଜର କରିଣ। ସେ ବିଷ ଉଦ୍ଗାରଇ ଯେ ଯେଣୁ ଖଳ ଜନ, ଖଳକୁ ବନ୍ଦଇ ମୋହି ନିଜର ଗୁଣରେ। ପ୍ରକୃତିରୁ ପରିହାର ମୁହିଁ ପାଇବାରେ, ଧାର୍ମିକ ଯେ ପୃଥୁ ନରବର ଜାଣିବାର। ଜାଣିନ ପୂର୍ବରୁ ସେହୁ ମାଗିଥିଲେ ବର, ହରିଙ୍କର ଗାଥା ସେହୁ ଶ୍ରବଣର ପାଇଁ। ସହସ୍ର ସହସ୍ର କନେ ମିଠା ଯେ ଶୁଭଇ, ତେସନେ ତେଣୁଟି ଖଳ ଜନ ଯେ ଗଣ।
ପୁଣି ସେ ବର ମାଗନ୍ତି ସହସ୍ର ଯେ କର୍ଣ୍ଣ। ପରସିଆ ନର ବାଦ ଛିଦ୍ରମାନ ଆନନ୍ଦେ କରିବା ଲାଗି ତାହା ଯେ ଶ୍ରବଣ। ଦେବଗଣ ମାନଙ୍କର ହିତ ଅର୍ଥେ ଜାଣି ଚିନ୍ତି ଇନ୍ଦ୍ର ନିଜେ ଥାନ୍ତି ଅବିରତେ ପୁଣି। ଅଟଇ ବଜ୍ର ଆୟୁଧ ପୁଣି ତାହାଙ୍କର ସେ ପୁଣି ଦେଖନ୍ତି ଜାଣ ସହସ୍ର ଚକ୍ଷୁର। ଦେଖ ଖଳ ଦୁରୁଜନ ଜନମାନଙ୍କର ଇଚ୍ଛା ସହସ୍ର ସର୍ବଦା ଲୋଚନ ତାଙ୍କର। ସେ ଅନ୍ୟର ଦୁର୍ଗୁଣକୁ ସହଜେ ଦେଖନ୍ତି ଖଳ ଜନମାନଙ୍କୁ ସେ ସଦା ଦେଇ ଭୀତି। ଜାଣ ସେହୁ ସାଧୁ ଜନ ସଜନ ମାନଙ୍କ ନାହିଁ କେହୁ ପର ପୁଣି ଆପଣାର ଲୋକ। ନାହିଁ ଖଳ ଲୋକଙ୍କର ତେସନ ଆଚାର ଶତ୍ରୁ ମିତ୍ର ଜ୍ଞାନ ପୁଣି ନାହିଁ ତାହାଙ୍କର। ପରର ମଙ୍ଗଳ କଥା ଦେଖିଲେଟି ସେହି ହୁଅନ୍ତି ସେ ଈର୍ଷା ପର ଖଳ ବ୍ୟକ୍ତି ହୋଇ। ଈର୍ଷା ଯୋଗୁ ତାହାଙ୍କର ସୁଜ୍ଞାନଟି ଜାଣ ଅଚିରେ ହୁଅଇ ଦଗ୍ଧ ସେହୁ ଯେ ସୁଜନ। ତେଣୁଟି ତାଙ୍କୁ ଯୋଡ଼ିଣ ବେନି ହସ୍ତ ମୋର ତାଙ୍କୁ ମୁଁ କରଇ ଦୂରୁ ପ୍ରଣିପାତ ସାର। ଖଳ ଲୋକ ଯେ ସର୍ବଦା ଗଣ ଦୁର୍ଜନରେ ଦିଅନ୍ତି ସେ ଉପଦେଶ ସେପରି ଭାବରେ। ଯେହୁ ବିନୟ ପ୍ରାର୍ଥନା ସର୍ବଦା କରଇ ମଧୁର ବଚନେ ସଦା ମନକୁ ତୋଷଇ। ସେ ଖଳ ପ୍ରକୃତି ସଦା ରହେ ତାହାଙ୍କର କଦାପି ହୁଏ ନାହିଁ ଯେ ମନ୍ଦ ଗୁଣ ଦୂର। ତେଣୁ ସେ ଯଥା ବୟସ ଧରି ନେଇ ଜାଣ ସ୍ନେହରେ ଦଧି ଦୁଗ୍ଧ ଯେ ଭୁଞ୍ଜାଅନ୍ତି ପୁଣ। ସ୍ନେହ ଯତନ ଲାଗି ଯେ ତାହାଙ୍କୁ କରିଲେ ଆମିଷ ନ କରି ସେହୁ ଭୋଜନ କରିଲେ। କଦାପି ନିରାମିଷ ଯେ ନ ରହିବ ଜାଣି ନିଶ୍ଚୟ ଆମିଷ ଖୋଜିଣ ଭୁଞ୍ଜିବଟି ପୁଣି। ଏକ ସଙ୍ଗେ କରେ ଯେହୁ ବନ୍ଦନ ଜଣାଣ ସାଧୁ ସଜ୍ଜନ ପୁଣ ହେ ଖଳ ଜନମାନ। ଏ ମୋର ସଂସାର ଜାଣି ଅନିତ୍ୟଟି ପୁଣି ସର୍ବ ପଦାର୍ଥେ ବୁଝଇ ଦୁଃଖ ଯୁକ୍ତ ଜାଣି। ମାତ୍ରଟି ପାର୍ଥକ୍ୟ ପୁଣି ସାମାନ୍ୟ ଦେଖଇ ଯେ କାଳେ ସାଧୁ ଜନର ଆଗମନ ଥାଇ ମରଣ ବଳି କଷ୍ଟକୁ ପାଇଥାଏ ଜାଣ। ଖଳ ଲୋକ ଯେବେ କେବେ ହୋଇବ ମିଳନ ସଦାରୁଣ ଦୁଃଖ ହୁଏ ମନେ ତାର ଜାତ। ଶୁଣ ହେ ସକଳ ବାର୍ତ୍ତା ପୁଣି ତ ସମସ୍ତ ସରଜୀବ ଜନ୍ମ ଜାଣ ଜଳରୁ ହୁଅଇ। ଜାଣ ଯେ ସେହି ଜଳରୁ ଯୋଗ ଉପୁଜଇ ହୋଇଲେ ଏକ ସ୍ଥାନରୁ ତାହାଙ୍କ ଜନମ। ଗୁଣ କିନ୍ତୁ ତାହାଙ୍କର ଅଟେ ଭିନ୍ନ ଭିନ୍ନ। ସାଗରୁ ମୁରାର ଜନ୍ମ ସମସ୍ତେ ଜାଣନ୍ତି ପୁଣି ଅମୃତ ସାଗରୁ ହୋଇଲା ଉତ୍ପତ୍ତି। ଯେଣୁ ଯେ ଉଭୟ ଗୁଣ ଅଟେ ଭିନ୍ନ ଭିନ୍ନ ତେସନ ସାଧୁ ସହିତ ଖଳ ଜନ୍ମ ଜନ୍ମ।
संसार रे भल मंद एहु कार्य दुई कर्म फलटी पुणी सेमंत अटई भल कार्य मिले जान सुख्याति थिले मंद कार्य निश्चय अपकीर्ति मिले साधु संत जे अटंती जान विज्ञ जन कर्म अटई तांक अमृत समान विपरीत कर्म पुणी एहांक अटई नर्दमा पंकिल सम सेहु होई थाई कर्मर कारण जान अटई जन हुई से अनायसे असाधुरे गण्य जे जन करे सुकार्य जीवने रहीण सम्माने भाजन हुए काले काले जान करई जेहि न कर्म किछि न मानई निचरे गणना ताकू संसारे करई करे पान अमृतकू सकल कारणे अमर लभई जान से जन भुवने पान करे हलाहल किछि न मानई रविनंदन जालरे से निश्चय पड़ई एणु साधु सुज्ञ जन बुझंतु वचन भजन्तु अंतरे सदा सीतापति राम खल साधु संत पुणी जान हे सुजन अटई कुगुण पूर्ण सुगुण जे मान तेणुटी गुरुंकु सदा निज पासे आण दुष्कर दुर्जन कर पाशुवर जन परम श्रीराम नाम हृदय रे धरी सन्थ भव सागररु निश्चय जीवा तरी अछई संसारे पुणी जेते दोष गुण ताहार अटई सर्व विधिर भियाण विधाता स्वयं से ही जे अछंती वेदरे समचय दोष गुण करंती विचारे से पुणी वेद पुराण शास्त्रर मध्यरे बखाणी अछंती जाहा जानी सानंदरे शास्त्र को करिण जेहु पठन श्रवण सत्य सत्य सुगुण को करंती ग्रहण तहि दुख सुख जानी पुणी पाप पुण्य साधु असाधु पुणी जे केहु खल जन पुणी सुजाति कुजाति एमंत अटई मजिण ए विश्वे सर्व अछंती जे रही पुणी जे देव दानव एबेनि कारण उच्च नीच बोली पुणी रही प्रमाण अमृत अटई पुणी जीवन रक्षक विष जे अटई जान प्राण विनाशक तेणु हे साधु सज्जन जन माने शुण मन मध्यु मंद त्यागी घेन जे सुगुण माया ब्रह्म जे जीवादी अछंती जे सुर रहंती सरगे पुणी सकल मर जानिब लक्ष्मी अलक्ष्मी कर सेहु संज्ञा पुणी जे कामी मगध देश सह गंगा अटई कर्म नाशा जे सेहि स्रोत जानी मरुभूमि रे हुई जे पुणी शस्य हानि अटई शस्य श्यामला
ସେହି ଯେ ମାନବ ବ୍ରାହ୍ମଣ ପୁଣି କଂସେଇ ସହିତ ବୁଝିବ। ପୁଣି ସେ ସ୍ୱର୍ଗ ନରକ ମାନ ଆଦି ସ୍ଥାନ ଏଠାରେ ଅଛଇ ଯେତେ ଯେତେ ଦୋଷ ଗୁଣ। ଆମ୍ଭଙ୍କୁ ଯେଣୁ ହିଁ ଧାତା ପୁଣି ଦେଇ ଜନ୍ମ କରିଲେ ଆମ୍ଭଙ୍କୁ ଜାଣ ବିବେକ ପ୍ରଦାନ। ସେ ହୁଟି ବିବେକ ହେତୁ ସର୍ବନର ଗଣ ମନହୁ କୁଜ୍ଞାନ ତାର କରିବ ରଜନ। କୁଜ୍ଞାନ ଛାଡ଼ି ସୁଜ୍ଞାନ ଗ୍ରହଣ କରନ୍ତି ଏଥି କାରଣୁ ସବୁଠି ପ୍ରଶଂସା ପାଆନ୍ତି। ଯେବେ ହେ ସୁଜ୍ଞାନ ହୁଡ଼ି ଏହୁ ଜନ ପ୍ରାଣୀ ପଡ଼ନ୍ତି କୁଜ୍ଞାନେ ଯାନ୍ତି ଯେହୁ ପଥ ହୁଡ଼ି। ଅଟନ୍ତି ଯେହୁ ଜଗତେ ସେ ବିବେକୀ ଜନ ମାୟା ବନ୍ଧନ ଜାଲକୁ କରନ୍ତି ସେ ଛିନ୍ନ। ଏମନ୍ତେ ସୁକାର୍ଯ୍ୟ କରିବାକୁ ଯେଉଁ ଜନ କାରଣ ମାତ୍ରକେ ତାହା ଯାଏ ସେ ଭୁଲିଣ। ଅନେକ ଯେ ଭାଗ୍ୟ ବଳେ ସେ ଅସାଧୁ ଜନ ଯାଆନ୍ତି ପୁଣି ସାଧୁଙ୍କ ଗହଣେ ମିଶିଣ। ପୁଣି ସେ ଅସାଧୁ ଭାବ ପୁଣି ଭୁଲି ଯାଏ ଯାଇଣ ସାଧୁଙ୍କ ସଙ୍ଗେ ସେହୁ ଗଣା ହୁଏ। ଖଳ ସାଧୁ ଆହୁରି ଯେହୁ ଯେ ଦୁର୍ଜନ ଅନାୟାସେ ସାଧୁ ଗୁଣ କଲେ ଗ୍ରହଣ। ସେ ପୂଜା ପାଆନ୍ତି ସଦା ରହି ସର୍ବସ୍ଥାନ କେତେବେଳେ ବିକାଶଇ ପୁଣି ଯେ ଦୁର୍ଗୁଣ। ସେହି ସେ କାଳ କର୍ମ ଯେ ଜାଣି ଋଷି ହୋଇ ଯାଇଣ ମାରୁତିକୁ ସେ ଥିଲା ଯେ ଭୁଲାଇ। ଦେଖିଲି ରାବଣ ଯହିଁ ସାଜିଲା ଭିକାରୀ ଛଟକେ ଜାନକୀ ଆସି ନେଲା ସେହୁ ହରି। ତହୁଁ ସେ ରାହୁ ଦେବତା ରୂପକୁ ସାଜିଲା ଗୋପନେ ଆନନ୍ଦେ ଯାଇ ଅମୃତ ଭଖିଲା। ଏହା ଯେ ତହୁଁ ଜାଣିଣ ଜଗତ ଜୀବନ ହାଣିଲେ ତାହାକୁ ପେଶି ନିଜ ସୁଦର୍ଶନ। ଯେଣୁ ହିଁ ବେଶକୁ ସାଧୁ ସଜ୍ଜନର ତୁଲ କରିବ ଯେ ବେଟି ନୁହଁ ହୃଦୟ ନିର୍ମଳ। ତଥାପି ଏମନ୍ତ ଗୁଣ ଯୋଗୁ ଜାଣ ସେହି ସଂସାରରେ ସମ୍ମାନିତ ବ୍ୟକ୍ତିରେ ବୁଝାଇ। ସେହୁ ପୁଣି ଜାମ୍ବବାନ ପୁଣି ହନୁମାନ ଦୁହେଁ ପୁଣି ମର୍କତଙ୍କ ମଧ୍ୟରେ ଗଣନ। ମନର ମଧ୍ୟ ତଥାପି ଥିବାରୁ ସୁଗୁଣ ସେଥି ଯୋଗୁ ଜଗତରେ ତାହାଙ୍କ ପୂଜନ। ହୋଇଲେ ସୁସଙ୍ଗେ ଜାଣ ଉଦେ ଚୈତନ ପୁଣି ହିଁ ଜାଣି ସୁସଙ୍ଗେ ହୁଏ ବିନାଶନ। ଦେଖ ହୋ ସେହି ପ୍ରବଳ ପବନ ଘାତରେ କେତେ ଯେ ଧୂଳି ଉଡ଼ଇ ରହି ଗଗନରେ। ସେହି ଧୂଳି ଜଳ ସଙ୍ଗେ ଯାଇଣ ମିଶଇ ଜାଣି ନିଜ ପଙ୍କ ରୂପେ ସେହୁ ପ୍ରକାଶଇ। ଜାଣ ହୋ ସାଧୁ ସୁଜନ ହେ ବିବେକଟି ଜନ ଘରେ ଘରେ ପଶିଛନ୍ତି ସୁକ ସାରି ପୁଣ। ଅତି ଯତନେ ରଖନ୍ତି ତାହାଙ୍କୁ ଯେ ନେଇ ନିତ୍ୟ ନିତ୍ୟ ରାମ ନାମ ସେତୁରଟୁ ଥାଇ। ପୁଣି ଯେ ଖଳ ଦର୍ପିଷ୍ଠ ଲୋକଙ୍କର ପୁରେ ରହିଣ ସେ ସୁକ ସାରି
ଲୌହ ପିଞ୍ଜରାରେ। ନ କରନ୍ତି ସେହୁ ରାମ ନାମକୁ ରଟନ, ଯେ ଯାନ୍ତି ତାହାଙ୍କୁ ଦିଅନ୍ତି ଗାଳି ପୁଣ ଜାଣ। ପୁଣି ହୋ ଯାହାର ଘରେ ଜାଣ ଯେଉଁ ଦୀକ୍ଷା, ସେଠାରେ ରହିଣ ସର୍ବେ କରୁଥାନ୍ତି ଶିକ୍ଷା। ପୁଣି ଯେ ଗ୍ରହ ଔଷଧି ପୁଣି ସମୀରଣ, ତହିଁରେ ଜଳ ଯେ ପୁଣି ଆବର ବସନ। ଯାଇଣ ସେ ସ୍ୱସ୍ଥାନକୁ ଉତ୍ତମ ମଣନ୍ତି, ଗଲେ ଯେ କୁସ୍ଥାନେ ପୁଣି କୁକୁଶେ ଭୋଗନ୍ତି। ନିଶ୍ଚୟ କୁସ୍ଥାନ ସଙ୍ଗେ କୁସଙ୍ଗ ବର୍ଜନ, କରିବା ବିହିତ ନିଶ୍ଚେ ଏହା ଶୁଭ ଗୁଣ। ଶୁଣ ହୋ ବିଦୁଷେ ପୁଣି ଦେଇ ମନ କର୍ଣ୍ଣ, ନିଶ୍ଚୟ ଭଜିବ ତୁମ୍ଭେ ଶ୍ରୀରାମ ଚରଣ। ଜାଣିବ ଶୁକ୍ଳ ପକ୍ଷ ପୁଣି ହୋ କୃଷ୍ଣ ପକ୍ଷ, ଅନ୍ଧକାର ଆଉ ପୁଣି ଅଟଇ ଆଲୋକ। ଜାଣିବ ପଞ୍ଚଦଶ ପଞ୍ଚ ଦିବସ ଜାଣ, ହୁଇ ଯେ ଶୁକ୍ଳ ପକ୍ଷେ ଶେଷ ଶ୍ରୀବର୍ଦ୍ଧନ। ପୁଣି କୃଷ୍ଣ ପକ୍ଷେ ଶଶୀ ହୁଇ ଯେ ହ୍ରାସ, ନିଶ୍ଚୟ ଶେଷରେ ଦିନେ ହୋଇଥାଏ ଶେଷ। ଶୁକ୍ଳ ପକ୍ଷେ ସେ ନିଶ୍ଚୟ ପ୍ରଶଂସାଟି ପାଇ, ଶୁକ୍ଳ ପକ୍ଷରେ ତାହାଙ୍କ ନିନ୍ଦାରଟି ଥାଇ। ପୁଣି ହିଁ ଜଗତେ ଜଡ଼ ତା ସାଥେ ଚେତନ, ରହିଛନ୍ତି ଯେତେ ଯେତେ ପୁଣି ଜୀବମାନ। ଅଟନ୍ତି ସକଳ ଜାଣ ରାମଙ୍କର ଧନ, ସଂସାରରେ ରାମମୟ ସର୍ବଜୀବ ପୁଣ। ସେହୁ କରନ୍ତି ସବୁରି ଅଙ୍ଗରେ ରମଣ, ଏଥୁ କାରଣ କହନ୍ତି ସେହୁ ରାମ ରାମ। ପୁଣି ହିଁ ରାମ ଗର୍ଭକୁ ସରବେ ଯାଆନ୍ତି, ଜୀବନର ବିଶ୍ରାମ ଯେ ସେଠାରେ କରନ୍ତି। ଦେବ ଯେ ଦାନବ ଆବର ମାନବ ଜାଣ, ନାଗ ପକ୍ଷୀ ଅରଣ୍ୟର ସରବଟି ପୁଣ। ଏଥୁ ଅନ୍ତେ ନବଗ୍ରହ ପ୍ରେତ ଓ କିନ୍ନର, ଗନ୍ଧର୍ବ ଭୂତ ଆବର ସର୍ବନିଶାଚର। ତହୁଁ ଯେ ବେତାଳ ସଙ୍ଗେ ମିଶି ପିତୃଗଣ, କରୁଛି ସଭିଙ୍କୁ ଏଠି ମୁହିଁ ଯେ ପ୍ରଣାମ। ଏଣୁ ହୁଁ ଆଶିଷ ମତେ କରନ୍ତୁ ସରବେ, ପରିଚାର ରାମଙ୍କର ଆମ୍ଭେ ଯେଣୁ ସର୍ବେ। ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ରହିଅଛି ପୁଣି, 84 ଲକ୍ଷ ପ୍ରକାର ପରକାଶ ଯୋନି। ସେଥି ମଧ୍ୟେ ପଶୁ ପକ୍ଷୀ ଥାନ୍ତି ନାନା ଜାତି, ପୃଥିବୀ ମଧ୍ୟରେ ପୁଣି ସେହୁ ରହିଛନ୍ତି। ଜଳଚର ସ୍ଥଳଚର ପୁଣି ଯେ ଆବର, ସେଥି ମଧ୍ୟରୁ କେତେକ ଆକାଶେ ବିହାର। ସୀତାରା ବିରାଜନ୍ତି ଘଟେ ଯେ ସବୁରି, ନ ଜଣା ବିରାମାନ ହୋଇଛି ତାଙ୍କରି। ଏମନ୍ତ ଜଗତ ଅଟେ ଯେଣୁ ବ୍ରହ୍ମମୟ, ଅଜଣା ଜାଣି ଶ୍ରୀରାମ ନାମାମୃତ ପିୟ। ବୁଦ୍ଧି ବଳ ଯେ ମୋହର ନାହିଁ ଯେ ଅଜ୍ଞାନ, ମୁତୁମ୍ଭ ଚରଣେ ପ୍ରଭୁ ହୋଇଛି କିଙ୍କର। ମୁହିଁ ଯେଣୁ ବୁଦ୍ଧିହୀନ ଭାବିଛି ମନରେ, କୃପା କର ଆହେ ପ୍ରଭୁ ଏବେ ମୋହଠାରେ। ସୀତାପତି ରଘୁପତି ରାମ ଗୁଣ ଗାନ,
କରିବାକୁ ବଳି ଅଛି ଅଧମର ପୁଣ। ଅଳପ ଯେ ବୁଦ୍ଧି ମୋର ଥିବାରୁ ଯେ ହୋଇ, କିପରି ରାମଚରିତ ଲେଖିବି ଭାବଇ। ସେ ଆଦର୍ଶ ଶ୍ରୀରାମଙ୍କ ମନ ଦେଇ ଶୁଣ, ବ୍ରହ୍ମାଣ୍ଡ ମଧ୍ୟରେ ପୁଣି ସେହି ଅନୁପମ। ଜାଣଇ ମୁଁ ଅଯୋଗ୍ୟ ଯେ ଜନଙ୍କ ମଧ୍ୟରେ, ସେ କରମେ ନୁହଁଇ ମୁଁ ଭାଜନ ସତରେ। ବାଳକମାନଙ୍କର ଯେ ପିତା ମାତା ଜାଣ, ବାଳକଙ୍କ ଦୋତୁଣ୍ଡିଆ କଥା ମାନ ଶୁଣ। ତାହାକୁ ଶୁଣି ନ ହୁଏ ହରଷିତ ମନ, ଜାଣେ କି କୁଟିଳ ପୁଣି ନାସ୍ତିକ ଦୁର୍ଜନ। ଯେଣୁ ମୂଲ୍ୟ ତାହାର ସେ ବୁଝି ନ ପାରଇ, କାରଣ ଖଳ ପ୍ରକୃତି ଜନ ଯେଣୁ ସେହି। ସାଧୁ ସନ୍ଥ ଗୁଣୀ ଜନ ଯେତେ ଯେ ଅପାର, କବିତା କରିବେ ନିଶ୍ଚେ ଗ୍ରହଣ ମୋହର। ମୋହର କବିତା ହେଉ ପୁଣି ସୁଖ କର, କିଅ ବା କବିତା ହେଉ କୁଟରୀର ମୋର। ଯାହାଟି ନିଜକୁ ସୁଖ କର ନ ଲାଗଇ, ତେଣୁ ହେ ଆନନା ମେଟି ତାର ସୁଖ ଥାଇ। କରିହି ନିଜକୁ ଅତି ସୁଖ କର ଜାଣ, ନାହିଁଟି ସେଥିରେ ପୁଣି ବଡ଼ି ମାର ପଣ। ଅଛନ୍ତି ଜଗତେ ବହୁ ନର ନାରୀ ପୁଣି, ଯେ ସନକେ ବରସାର ଜଳ ଏମେଦିନି। ସେହି ଯେ ପଶିଲେ ନଦୀ ପୁଷ୍କରିଣୀ ଯାଇ, ପୂର୍ବ ଜଳ ଜିଣି ପୁଣି ଯେହୁ ସେ ବଢ଼ଇ। ସେପରି ଜଗତେ ଜାଣ ଅନ୍ୟ ଲୋକମାନ, ଯଦିଓ ପାଇଲେ ସେହୁ କାହୁଁ କିଛି ଧନ।